ଆଜି ଆଉ ଗୋଟେ ବଢ଼ିଆ ଜିନିଷ ଆମେ ଦେଖିବା ପାଇଁ ଆସିଛୁ, ଆମର ଖଦି ହାଟ ୟୁନିଟ୍ 3ର ଅବସ୍ଥିତ ରାମ ମନ୍ଦିର ଅପୋଜିଟ୍ରେ ପେଟ୍ରୋଲ ପମ୍ପ ସାଇଡ଼୍ରେ ଯେଉଁ ଖଦି ବଜାର ଗୋଟେ ଅଛି, ସେଇଠି ଖଦି ହାଟ ଗୋଟେ ଏକ୍ଜିବିସନ୍ ପଡ଼ିଛି। ଆଉ ଏଇଠି ସବୁ ହାତ ତିଆରି ଜିନିଷ ମିଳେ। ଗତ 2-3 ବର୍ଷ ତ ହେଉନଥିଲା, କାହିଁକିନା କରୋନା ପାଇଁ ହେଉନଥିଲା, କିନ୍ତୁ ଆ ପୂର୍ବରୁ ହେଉଥିଲା। ବହୁତ ଭଲ ଲାଗେ ବୁଲିବା ପାଇଁ। ଚାଲନ୍ତୁ ଯିବା ଦେଖିବା କେମିତି କ'ଣ ପଡ଼ିଛି, କ'ଣ କ'ଣ ସବୁ ଆସିଛି। ଏଇଠି ବି ବହୁତ ବାହାରୁ ସବୁ ଡିଷ୍ଟ୍ରିକ୍ଟରୁ ପ୍ରାୟ ଷ୍ଟଲ୍ ଗୁଡ଼ା ଆସିଥାଏ, ଆଉ ବହୁତ ସାରା ଜିନିଷ ମିଳେ, ନୂଆ ନୂଆ ଜିନିଷ ବି କିଛି ଦେଖିବାକୁ ମିଳେ। ଚାଲନ୍ତୁ ଯିବା ଦେଖିବା। ଆପଣ ଶୁଣିପାରୁଥିବେ ଏଇଠି ପ୍ରୋଗ୍ରାମ୍ ବି ହେଉଛି, ଆଉ ପ୍ରୋଗ୍ରାମ୍ ଗୁଡ଼ା ପୁରା ଟ୍ରାଡିସନାଲ୍ ପ୍ରୋଗ୍ରାମ୍ ହୁଏ, ଆଉ ଭଲ ଲାଗେ। ଓଭରଅଲ୍ ଚାଲନ୍ତୁ ଯିବା ବୁଲିବା କେମିତି ହେଉଛି ଦେଖିବା। ଯାଉନାହିଁ।